खूब धूमधाम रे ठाकुरंकर पूजा चलीछि, कीर्तन भी चलीछि। साधु सन्यासी माने खाउछंती, रोषेईबास सर्वदा लागी रहिछि। खाली हाथरे केही फेरी जाऊ नाहांती। समस्तଙ୍କ कंठरे जय जगन्नाथ जय जगन्नाथ। जमीदारଙ୍କ स्त्री देवी प्रभा आज मुक्त हस्ता। जमीदारଙ୍କର ମଧ୍ୟ କିଛି ମନା ନାହିଁ। ବ୍ୟବସାୟ ଭଲରେ ଚାଲିଛି, ବହୁତ ପଇସା ଆସୁଛି। ସାଧୁ ସନ୍ୟାସୀଙ୍କ ପାଇଁ କିଛି ଖର୍ଚ୍ଚ ହେଉ, କେଉଁ ଧନ ସରିଯାଉଛି ଯେ। ଖାଇସାରି ଦକ୍ଷିଣା ଧରି ସାଧୁମାନେ ଫେରୁଛନ୍ତି। ଦେବୀ ପ୍ରଭାକୁ ଆଶୀର୍ବାଦ କରୁଛନ୍ତି, ମା ତୋର ମଙ୍ଗଳ ହେବ, ଜଗତର ନାଥ ଜଗନ୍ନାଥ ତୋର ମନସ୍କାମନା ପୂର୍ଣ୍ଣ କରିବେ। କିନ୍ତୁ ଦେବୀ ପ୍ରଭାଙ୍କର ମନର ବାସନା ଏ ପର୍ଯ୍ୟନ୍ତ ଅପୂର୍ଣ୍ଣ। ଠାକୁରେ ତାଙ୍କ ଡାକ ଶୁଣୁନାହାନ୍ତି। କୋଳ ତାଙ୍କର ଶୂନ୍ୟ, ସେ ମା ହେଇପାରୁନାହାନ୍ତି। ତାଙ୍କ ମୁହଁ ଚାହିଁଲେ ଦିନଯାକ ଅମଙ୍ଗଳ ବୋଲି ସମସ୍ତେ କହୁଛନ୍ତି। ତେଣୁ ଦେବୀପ୍ରଭା ନୀରବରେ କାନ୍ଦନ୍ତି, ବହୁତ ଲୁହ ଗଢ଼ାନ୍ତି। ଦିନକର କଥା, ବହୁ ସାଧୁ ଉପସ୍ଥିତ ଥାଆନ୍ତି। ଅଷ୍ଟପ୍ରହରୀ ଚାଲିଥାଏ, ନାମ କୀର୍ତ୍ତନ ମଧ୍ୟ ଚାଲିଥାଏ। ଏହି ସମୟରେ ଜଣେ ଯୁବ ସନ୍ୟାସୀ ଆସି ପହଞ୍ଚିଗଲେ। ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି, ମୁଣ୍ଡର ବାଳ ଅଯତ୍ନ ଦିଶେ, ନିଶ ଦାଢ଼ି ବଢ଼ି ଯାଇଛି। ହାତରେ ଗୋଟିଏ ଭିକ୍ଷା ପାତ୍ର ଧରିଛନ୍ତି, କାନ୍ଧରେ ଝୁଲାମଣି ତାଙ୍କର ଝୁଲୁଛି। ଆହା, ସନ୍ୟାସୀ ଜଣକ ଯୁବକ ହେଲେ ମଧ୍ୟ ଦେଖିଲେ ତାଙ୍କୁ ଭକ୍ତି ଆସିଯିବ, ମୁଣ୍ଡ ଆପେ ଆପେ ନଇଁଯିବ। ତେଣୁ ଜମିଦାରଙ୍କ ଦ୍ୱାର ନିକଟରେ ପହଞ୍ଚି ଯାଇ ସେ ଭିକ୍ଷା ମାଗିଲେ। ନାମ କୀର୍ତ୍ତନ ପ୍ରତି ତାଙ୍କର ଆଦୌ ଲକ୍ଷ୍ୟ ନଥିଲା, ସେ କଦାପି ଲକ୍ଷ୍ୟ ଦେଇନଥିଲେ। ଦେବୀ ପ୍ରଭା ଭିକ୍ଷା ଥାଳ ପୂର୍ଣ୍ଣ କରି ଦ୍ୱାର ନିକଟରେ ପହଞ୍ଚିଗଲେ। ଦେବୀ ପ୍ରଭାଙ୍କ ମୁହଁ ଶୁଖିଲା ଦିଶୁଥିଲା। ସନ୍ୟାସୀ ଜଣକ କହିଲେ, ମା, ଭିକ୍ଷା ନେବାରେ ମୋ ଆପତ୍ତି ନାହିଁ, କିନ୍ତୁ ମୋର ଗୋଟିଏ ନିୟମ ଅଛି। ମୁଁ କେବଳ ସନ୍ତାନବତୀ ନାରୀଠାରୁ ଭିକ୍ଷା ନେଇଥାଏ। ଦେବୀ ପ୍ରଭାଙ୍କ କଥାରୁ ଥାଳିଟି ଖସି ପଡ଼ିଲା। ମହାତ୍ମା ପାଖରୁ ଏ କଥା ଶୁଣି ସେ ହଠାତ୍ କାନ୍ଦିବାକୁ ଲାଗିଲେ। ସନ୍ୟାସୀ ଜଣକ ସବୁ ବିଷୟ ପଚାରିଲେ। ଦେବୀ ପ୍ରଭା ସମସ୍ତ କଥା କହିଲେ। ସେହି ସନ୍ତାନ ପାଇବା ପାଇଁ ତାଙ୍କ ଘରେ ପୂଜା ଚାଲିଛି, ନାମ କୀର୍ତ୍ତନ ଚାଲିଛି, ଶ୍ରୀ ଜଗନ୍ନାଥଙ୍କ ସହସ୍ର ନାମ ଜପା ଚାଲିଛି। ସନ୍ୟାସୀ ଜଣକ ହସିଲେ, କହିଲେ, ମୁଁ ତୁମକୁ ଦୁଇଟି ଡେଉଁରିଆ ଦେଉଛି। ଗୋଟିଏ ଡେଉଁରିଆ ତୁମେ ତୁମ ହାତରେ ବାନ୍ଧିବ, ଅନ୍ୟ ଡେଉଁରିଆଟି ତୁମେ ତୁମର ସ୍ୱାମୀ ହାତରେ ବାନ୍ଧିବ। ବର୍ଷେ ପର୍ଯ୍ୟନ୍ତ ଏହାକୁ ବାନ୍ଧିବାକୁ ପଡ଼ିବ। ତୁମେ ଠାକୁରଙ୍କ ପୂଜା କରୁଛ, ଆହୁରି କର, ଆହୁରି ଭକ୍ତିର ସହିତ ଜଗନ୍ନାଥଙ୍କୁ ନିଜକୁ ସମର୍ପଣ କର। ସାଧୁ ସନ୍ୟାସୀମାନଙ୍କୁ ବହୁତ ଆଦର କର, ଦରିଦ୍ରମାନଙ୍କୁ ଧନ ଦାନ କର। ମୋର ଆଦୌ ମନା ନାହିଁ, କିନ୍ତୁ ମୋର କେତୋଟି ନିୟମ ପାଳିବାକୁ ପଡ଼ିବ। ଯଦି ମୋ କଥା ମାନିବ, ଭଗବାନ ତୁମକୁ ନିଶ୍ଚୟ ସହାୟ ହେବେ, ତୁମକୁ ନିଶ୍ଚୟ ଆଶୀର୍ବାଦ କରିବେ। ତାପରେ ସନ୍ୟାସୀଙ୍କ ଠାରୁ ଏପରି କଥା ଶୁଣି ଦେବୀ ପ୍ରଭା ରାଜି ହେଇଗଲେ। ସନ୍ୟାସୀ କହିଲେ, ତୁମର ଶାଶୁ ଶ୍ୱଶୁର ଉପର ମହଲାରେ ରହୁଛନ୍ତି, ତାଙ୍କର ସେବା ଯତ୍ନ ପାଇଁ ଚାକର ଚାକରାଣୀ ଅଛନ୍ତି। ତୁମେ ସବୁବେଳେ ପୂଜାରେ ବ୍ୟସ୍ତ ରହୁଛ, ସ୍ୱାମୀ ତୁମର ବ୍ୟବସାୟରେ ମଧ୍ୟ ବ୍ୟସ୍ତ। କିନ୍ତୁ ଡେଉଁରିଆ ବାନ୍ଧିବା ପରେ ତୁମ ଦୁଇ ଜଣକୁ ତାଙ୍କର ସେବା କରିବାକୁ ପଡ଼ିବ। ତାଙ୍କର ସମସ୍ତ କାମ ତୁମେ ଦୁଇ ଜଣ କରିବ, ଏପରିକି ପାଦ ସେବା ମଧ୍ୟ କରିବ। ମୋ କଥାରେ ଯଦି ରାଜି, ମୁଁ ବର୍ଷକ ପରେ ଆସି ଭିକ୍ଷା ନେବି। ସନ୍ୟାସୀ ଜଣକ ଏହା କହି ଚାଲିଗଲେ। ଉଭୟ ସ୍ୱାମୀ ଓ ସ୍ତ୍ରୀ ଡେଉଁରିଆ ବାନ୍ଧିଲେ। ବାପା ମାଙ୍କର ସେବା ସତରେ ସାକ୍ଷାତ ଈଶ୍ୱରଙ୍କ ସେବା। ଏପରିକି ସେମାନେ ନ ଖାଇଲା ପର୍ଯ୍ୟନ୍ତ ଏମାନେ ଖାଇଲେ ନାହିଁ। ସେବାରେ କୌଣସି ବି ତ୍ରୁଟି ଉଭୟଙ୍କର ରହିଲା ନାହିଁ। ଯେତେବେଳେ ବୁଢ଼ାବୁଢ଼ୀ ଦୁଇଜଣ ଯିବାକୁ କହନ୍ତି, ଏମାନେ ତଳ ମହଲାକୁ ଆସନ୍ତି, ନିଜର ନୀତିଦିନିଆ କାମ ଶେଷ କରନ୍ତି। ବର୍ଷକ ପରେ ସନ୍ୟାସୀ ଜଣକ ଆସିଲେ। ଦୂରରୁ ଲକ୍ଷ୍ୟ କଲେ, ଘରଟି ଆଲୋକମାଳାରେ ସଜ୍ଜିତ ହୋଇଛି, ନାନା ପ୍ରକାର ଉତ୍ସବ ଚାଲିଛି। ଘଟଣାଟି ସେ ବେଶ ବୁଝିପାରିଲେ। ସନ୍ୟାସୀ ଯେତେବେଳେ ଘର ନିକଟରେ ପହଞ୍ଚିଲେ, ଦେବୀ ପ୍ରଭା ଖବର ପାଇଲେ। ଉଭୟ ସ୍ୱାମୀ ସ୍ତ୍ରୀ ସନ୍ୟାସୀଙ୍କର ଗୋଡ଼ ତଳେ ପଡ଼ିଗଲେ। ପୁଅଟିଏ ହେବାର ସୁଖ ଖବର ଦେଲେ। କେତେ ଖୁସିରେ ସ୍ୱାମୀ ସ୍ତ୍ରୀ ଦୁଇଜଣ ବାବାଙ୍କୁ ନିଜ ଘରକୁ ଡାକି ଆଣୁଥାନ୍ତି। ସନ୍ୟାସୀ କହିଲେ, ମୁଁ ତାହେଲେ ଆଜି ଭିକ୍ଷା ନେବି। ହଁ, ନିଶ୍ଚୟ ଭିକ୍ଷା ନେବି। ଜମିଦାର କହିଲେ, ଯାହା ଆପଣଙ୍କର ଦରକାର
ଆପଣ ନେଇପାରନ୍ତି। ଯାହା କହିବେ ତାହା ଆମେ ସ୍ୱହସ୍ତେ ଦାନ କରିବୁ। ତାପରେ ସନ୍ନ୍ୟାସୀ ଗ୍ରହଣ କଲେ ମୁଠାଏ ଚାଉଳ। ତାପରେ ଡେଉଁରିଆ ଦୁଇଟି ଫେରିଦେବାକୁ କହିଲେ। ସ୍ୱାମୀ ସ୍ତ୍ରୀ ଉଭୟ ହାତରୁ ଡେଉଁରିଆ ଓହ୍ଲାଇ ଦେଲେ। ସନ୍ନ୍ୟାସୀ ଡେଉଁରିଆ ଦୁଇଟି ଖୋଲିଦେଲେ। ତାହା ମଧ୍ୟରେ କିଛି ନଥିଲା। ଏହା ଦେଖି ସ୍ୱାମୀ ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ। ସନ୍ନ୍ୟାସୀ ବୁଝାଇ ଦେଲେ, ଆମେ ଠାକୁରଙ୍କୁ ପୂଜା କରୁ, ଧୂପଦୀପ ଜାଳୁ, ଭୋଗ କରୁ, ବହୁ ପଇସା ଖର୍ଚ୍ଚ କରୁ, ମାତ୍ର ବାପା ମାଆଙ୍କୁ ଅବହେଳା କରୁ। ତାଙ୍କ କଥାକୁ ନ ମାନି ଭୁଲ ବାଟରେ ଚାଲୁ। ତାଙ୍କର ସେବା କରିବାକୁ କୁଣ୍ଠାବୋଧ କରୁ। ସେମାନେ ଜିଅନ୍ତା ଠାକୁର। ତାଙ୍କୁ ସନ୍ତୁଷ୍ଟ କରିପାରିଲେ ଦୁନିଆରେ ଅସାଧ୍ୟ କିଛି ନାହିଁ। ଜଗନ୍ନାଥଙ୍କର ଏପରି ବାଣୀ। ସେ ଜଗନ୍ନାଥ ନିଜେ ସାଧୁ ବେଶରେ ଆସିଥିଲେ, ସନ୍ନ୍ୟାସୀ ବେଶରେ ଆସିଥିଲେ। ସେ ଆସି ତାଙ୍କୁ ଏସବୁ କଥା କହିଲେ, ଜଣାଇଦେଲେ। ତାପରେ ହଠାତ୍ କିଛି ସମୟ ପରେ ସନ୍ନ୍ୟାସୀ ଜଣକ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ସମସ୍ତେ ବୁଝିପାରିଲେ ଆମର ପ୍ରଭୁ ଜଗନ୍ନାଥ ସ୍ୱୟଂ ସନ୍ନ୍ୟାସୀ ବେଶରେ ଆସିଥିଲେ। ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।